ଗୋଟିଏ ଗାଁକୁ ଗ୍ରାସ କରିବ ବାହୁଦା ନଦୀ, ନଦୀ ଗର୍ଭକୁ ଚାଲିଯିବ ପୁରା ଗାଁ। ଲୋକେ ଆତଙ୍କିତ, ମାତ୍ର ପୁହୁଣ୍ଟି ଗାଁ ପ୍ରତି ପ୍ରଶାସନର ନାହିଁ ପରବା। ଏ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁରୁବୁଡ଼ି ପଞ୍ଚାୟତର ପୁହୁଣ୍ଟି ଗ୍ରାମ। ଏହି ଗାଁରେ ଅନେକ ସମସ୍ୟା ରହିଛି, ହେଲେ ବାହୁଦା ନଦୀ ଏହି ଗ୍ରାମର ମୁଖ୍ୟ ସମସ୍ୟା ପାଲଟିଛି। ପୁହୁଣ୍ଟି ଗ୍ରାମ ପାର୍ଶ୍ୱରେ ପ୍ରବାହିତ ହେଉଛି ବାହୁଦା ନଦୀ। ଦିନକୁ ଦିନ କୂଳ ଖାଇବାରେ ଲାଗିଛି ଏହି ନଦୀ, ଏପରିକି ଗାଁର କିଛି ଘର ନଦୀ ଭିତରକୁ ଚାଲିଯିବାର ସମ୍ଭାବନା ରହିଛି। ଯଦି ନଦୀ ପାର୍ଶ୍ୱରେ ଗାର୍ଡୱାଲ୍ ନ କରାଯାଏ ତାହେଲେ ଏହି ଗାଁଟି ଲୀନ ହୋଇଯିବ, ସେଥିରେ କୌଣସି ସନ୍ଦେହ ନାହିଁ। ସେପଟେ ବାତ୍ୟା ସମୟରେ ବାଘଲଟି ଜଳଭଣ୍ଡାରରୁ ପାଣି ଛଡ଼ା କଲେ କୌଣସି ସୂଚନା ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାଫଳରେ ଅନେକ ଧନଜୀବନ ନଷ୍ଟ ହେଉଥିବା କହନ୍ତି ଲୋକେ। ଆଜ୍ଞା, ଅସୁବିଧା ହେଲା ଆମର ଯେଉଁ ନଦୀ ବାଘଲଟି ଡ୍ୟାମ୍ର ପାଣି ଆସୁଛି, ଆମର ଗାଁ ତଡ଼େ ପୁରା ଖାଇସାରିଲାଣି, ବୁଝିପାରିଲ? ଆମେ ସରପଞ୍ଚକୁ ଦାବି କରୁଥିଲୁ, ସେମାନେ କରିବି କରିବି ବୋଲି କହିଥିଲେ, କିଛି କରିନାହାନ୍ତି, ବୁଝିପାରିଲ? ରାତିରେ ଯଦି ପାଣି ଛାଡ଼ୁଛି ଆମେ ରାତିରେ ଭୟଙ୍କର ଆସୁଛି, ଶୋଇପାରୁନୁ ଆମେ। ନଦୀ ଖାଇଦେଲା ଘର, ଘରକୁ ତ ପଳେଇଲା, ପାଳ ପଳେଇଲା, କାଠ ପଳେଇଲା, ଆଉ ବାଡ଼ି ତ ଖାଇଦେଲା ନିର୍ମଳରେ, ଆଉ ଏଇଠିକି ତ ଗୁଆଳ ଖାଇଦେଲା, ଗୁଆଳ ବାଟ ପାଣି ପଳେଇଲା। କାହିଁକି ଆଇଥିଲେ ନା ନାଇଁ ନା ଆମେ ଦେଖିନୁ ତ ଆଗେ। ଏମିତି ତ ଦେଖିବାକୁ ଗଲେ ଗାଁରେ ବହୁତ ସମସ୍ୟା ଅଛି, ସବୁ ସମସ୍ୟାର ତ ସମାଧାନ ହେଇପାରୁନି, କିନ୍ତୁ ଦୀର୍ଘ 10 ବର୍ଷ ହେଲା ଆମ ଗାଁରେ ବୋର୍ ମରା ହେଇଛି ପାଣି ଟାଙ୍କି ପାଇଁ, ଆଜି ପର୍ଯ୍ୟନ୍ତ ଆମକୁ ପାଣି ଟୋପେ ମିଳୁନି। ନଦୀ ଗର୍ଭକୁ ଭାସିଯିବା ଆଶଙ୍କାରେ ପୁହୁଣ୍ଟି ଗାଁ। କେବଳ ସେତିକି ନୁହେଁ, ଗାଁରେ ଅନେକ ସମସ୍ୟା ଲାଗି ରହିଛି, ସେ ମଧ୍ୟରୁ ପାନୀୟ ଜଳ ସମସ୍ୟା ଆଉ ଏକ ଚିନ୍ତାର କାରଣ ପାଲଟିଛି। ଗାଁରେ 2 ନଳକୂପ ଅଛି, ହେଲେ ଗୋଟିଏ ନଳକୂପରୁ ଦୂଷିତ ପାଣି ବାହାରୁଥିବାରୁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଲୋକେ। ଆଜ୍ଞା, ସମସ୍ୟା ବହୁତ ସମସ୍ୟା ଅଛି। ଦେଖନ୍ତୁ, ଆମର ତିତିଲି ବାତ୍ୟା ପରଠାରୁ ପୁହୁଣ୍ଡି ଗ୍ରାମକୁ ନଦୀରେ ପୁରା କୂଳ ଖାଇସାରିଲାଣି, ଘରଠୁ ଆଉ 20 ମିଟର ଦୂରରେ ରହିଲା ନଦୀ। କେତେବେଳେ ଯେ ଆଉ ଗୋଟେ ବାତ୍ୟା ଆସେ, ପୁହୁଣ୍ଡି ଗାଁଟା ଗଞ୍ଜାମ ମାନଚିତ୍ର ଲୀନ ହୋଇଯିବ, ତାର କିଛି ସନ୍ଦେହ ହିଁ ନାହିଁ, ବୁଝିଲେ କି? ଆଉ ତ ଆପଣ ଆସିଲେ ଦେଖିଲେ ରାସ୍ତା କେଉଁ ଭଳିଆ, ଗାଁକୁ ଆସିବା ପାଇଁ ରାସ୍ତା ବି ନାହିଁ, ପାନୀୟ ଜଳର ମଧ୍ୟ ବହୁତ ଅସୁବିଧା। ପ୍ରତ୍ୟେକ ଗାଁରେ ଆଜ୍ଞା ପାଇପ୍ ଲାଇନ୍ ପଡ଼ିକି ଗାଁ ଗାଁ ଘର ଘରକୁ ପାଣି ସୁବିଧା ଯୋଗାଇ ଦେଲେଣି ଆମର ସରପଞ୍ଚକ, କିନ୍ତୁ ପୁହୁଣ୍ଡି ପାଇଁ କିଛି ନାହିଁ। ସେହିପରି ଗାଁରେ ରହିଛି ଗୋଟିଏ ବିଦ୍ୟାଳୟ, ଯେଉଁଠି 2 କ୍ଲାସରୁମ୍ରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି, ଫଳରେ ଶିକ୍ଷାଦାନରେ ବହୁ ସମସ୍ୟା ଦେଖାଦେଇଥାଏ। ମାତ୍ର ସରକାର ସ୍ମାର୍ଟ ସ୍କୁଲ ତିଆରି କରି ବାହାସପଟ ନେବାରେ ବ୍ୟସ୍ତ ଥିବାବେଳେ ଏଠାରେ ସେମିତି କିଛି ଦେଖିବାକୁ ମିଳିଲା ନାହିଁ। ରୁମ୍ ପାଇଁ ବହୁତ ଥର ଆପ୍ଲାଏ କରାହେଇଛି, ସରକାରଙ୍କର ଦୃଷ୍ଟି ଆକର୍ଷଣ ବି କରାହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କିଛି କାର୍ଯ୍ୟକ୍ରମ ପ୍ରୋସିଡ଼ି ହେଇନି। ତ ସେଇଟା ତ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାହେଇଛି, ଆଉ କାହିଁ ସରକାର ତ ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସାର୍, ଆମେ ତ ସମସ୍ୟାର ସମାଧାନ ପାଇଁ ବହୁତ ଥର ଆମେ ଆମର ଅଥରିଟିମାନଙ୍କୁ ଜଣେଇଛୁ, ଆଉ ନିକଟସ୍ଥ ସରପଞ୍ଚ ବି ଆସିଛନ୍ତି, ଦେଖିଛନ୍ତି, ତାପରେ ଏବେ ସେ ଫଣ୍ଡରୁ, ସରପଞ୍ଚଙ୍କ ଫଣ୍ଡରୁ ତାଙ୍କେ ଗୋଟେ 5 ଲକ୍ଷ ଦେଇଛନ୍ତି, ଏବେ ଆଉ 2 ରୁମ୍ ଷ୍ଟାର୍ଟ ହେଉଛି। ଉଜୁଡ଼ି ଯିବ ପୁହୁଣ୍ଟି ଗାଁ, ଲୋକେ ଭୟଭୀତ। ସେପଟେ ଗାଁରେ ଲାଗି ରହିଛି ଅନେକ ସମସ୍ୟା, ଏସବୁ ପ୍ରତି ପ୍ରଶାସନ ଓ ସରକାରଙ୍କର କେବେ ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ପାତ୍ରପୁରରୁ ରାଜେଶ କୁମାର ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।